ପ୍ରେମ ସମ୍ପର୍କରେ ଆସନ୍ତୁ ଆଜି କିଛି ନୂଆ କଥା ଜାଣିନେବା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ପରିବାର ହିଁ ଧରିତ୍ରୀର ସ୍ୱର୍ଗ। ଏପରି ପରିବାର କଳ୍ପନା ସବୁ ଲୋକ କରିଥାନ୍ତି। ସୁଖୀ ଓ ସମ୍ପୂର୍ଣ୍ଣ ପରିବାର ପ୍ରତ୍ୟେକ ଲୋକ ଚାହାନ୍ତି। ଘରର ବ୍ୟବସ୍ଥା ଏତେ ଉତ୍ତମ ହେଉ, ବଡ଼ମାନଙ୍କୁ ଉଚିତ ଆଦର ଓ ଶ୍ରଦ୍ଧା ମିଳୁ ତଥା ସାନମାନଙ୍କୁ ସ୍ନେହ, ପରିପୂର୍ଣ୍ଣ ପ୍ରେମ ଓ ଆଶୀର୍ବାଦ ମିଳୁ। ଏହି ପ୍ରକାର ପରିବାର ନିର୍ମାଣରେ ପ୍ରତ୍ୟେକ ବ୍ୟକ୍ତି ପରସ୍ପରର ସହଯୋଗ ହେବା ଆବଶ୍ୟକ। ଏହା ନହେଲେ କେବେ କେବେ ଗୃହଶ୍ଳେଷ ଓ ବୈଚାରିକ ମତଭେଦ କାରଣରୁ ଉତ୍ତମ ପରିବାର ମଧ୍ୟ ନଷ୍ଟ ହୋଇଯାଏ। ଏଣୁ ପରିବାର ସୁଖ ସମୃଦ୍ଧି ପାଇଁ ଜଣେ ଅନ୍ୟ ଜଣଙ୍କର କୋମଳ ଭାବନା ଓ ସମ୍ବେଦନା ଗୁଡ଼ିକୁ ବୁଝି ତାର ଆଦର କରିବା ଉଚିତ। ପରିବାରର ସମସ୍ତ ସମ୍ପର୍କରେ ଅତୁଟ ବନ୍ଧନ ହୋଇଥାଏ, ଯାହାର ମର୍ଯ୍ୟାଦାର ସମ୍ମାନ କରିବା ପ୍ରତ୍ୟେକ ସଦସ୍ୟର ନୈତିକ କର୍ତ୍ତବ୍ୟ ହୋଇଥାଏ। ନିଜ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦେବା ଏବଂ ପରସ୍ପର ଉପେକ୍ଷା କରିବା ଦ୍ୱାରା ସମ୍ପର୍କର ଏହି କୋମଳ ଡୋର ଛିଣ୍ଡି ଯାଇପାରେ। ଅର୍ଥାତ୍ ସ୍ଥିତି ସୁଦୃଢ଼ କରିବା ପାଇଁ ପାରିବାରିକ ଆର୍ଥିକ ନୀତି ଏପରି ପ୍ରସ୍ତୁତ କରିବା ଉଚିତ, ଯେପରି ପ୍ରତି ମାସରେ ବଜେଟ୍ ତିଆରି କରିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ସୁବିଧା ବହୁତ ସରଳତା ପୂର୍ବକ ପରିବାର ଦ୍ୱାରା ପରସ୍ପର ସାମଞ୍ଜସ୍ୟ ଦ୍ୱାରା ଉପଲବ୍ଧି ହୋଇପାରିବ। ଏହି ସମସ୍ୟା ଉପରେ ଗମ୍ଭୀରତା ପୂର୍ବକ ବିଚାର କରିବା ଉଚିତ। ପରିବାରର ବଡ଼ମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନେ ଆୟକୁ ନିଜର ଅନାବଶ୍ୟକ ଭୋଗ ବିଳାସ ପାଇଁ ଖର୍ଚ୍ଚ ନକରି ସମଗ୍ର ପରିବାର ପାଇଁ ଖର୍ଚ୍ଚ କରିବା ଉଚିତ। ଏହି ପ୍ରକାର କନିଷ୍ଠ ସଦସ୍ୟମାନେ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ, ଯାହାଦ୍ୱାରା ବଡ଼ମାନେ ସେମାନଙ୍କ ଉପରେ ଗର୍ବ କରିପାରିବେ। ପରିବାର ଭିତରେ ସ୍ନେହ, ସଦ୍ଭାବ ଓ ସହଯୋଗ ରହିବା ଆବଶ୍ୟକ। ଛୋଟ ଛୋଟ କାର୍ଯ୍ୟ ପାଇଁ ବଜାର ଉପରେ ନିର୍ଭର କରିବା ମତଭେଦକୁ ଜନ୍ମ ଦେଇପାରେ। ତେଣୁ ଯଥାସମ୍ଭବ ସମସ୍ତେ ମିଳିମିଶି କାମ କରି ପରସ୍ପରର ସହଯୋଗୀ ହେବା ଉଚିତ। ପତି ଓ ପତ୍ନୀର ସମ୍ପର୍କ ପରିବାରରେ ମେରୁଦଣ୍ଡ ହାଡ଼ ପରି ହୋଇଥାଏ, ଯେଉଁଥିରେ ଅତ୍ୟନ୍ତ କୋମଳତାର ସମ୍ବନ୍ଧ ନଥାଏ। ତେଣୁ ଯେଉଁଠି ପତ୍ନୀଙ୍କ ବ୍ୟବହାର ସ୍ନେହିତ ହେବା ଆବଶ୍ୟକ, ତ ସେଠାରେ ପତିକୁ ମଧ୍ୟ ତାଙ୍କର ସମ୍ବେଦନାର ଆଦର କରି ତାଙ୍କର ଉଚିତ ଆବଶ୍ୟକତା ଗୁଡ଼ିକର ପୂର୍ଣ୍ଣ କରିବା ଉଚିତ। ପତି ପତ୍ନୀ ନିଜ ନିଜ ଜୀବନର ପ୍ରତ୍ୟକ୍ଷ ପକ୍ଷ ସହିତ ପରସ୍ପରକୁ ଅବଗତ କରାଇବା ଉଚିତ, କାରଣ ଏହି ପବିତ୍ର ସମ୍ପର୍କରେ ଗୋପନୀୟତା ଭଲ ନୁହେଁ। ଏହି ପ୍ରକାର ମାତା ପିତା, ଭାଇ ଭଉଣୀ, ଦିଅର ଭାଉଜଙ୍କ ସମ୍ପର୍କକୁ ମଧ୍ୟ ମର୍ଯ୍ୟାଦା ଅନ୍ତର୍ଗତ ସମ୍ମାନ ଓ ଆଦର ଦେବା ଦରକାର। ଏହି ପ୍ରକାର ପ୍ରେମ ଭାବ ଦ୍ୱାରା ପର୍ବପର୍ବାଣି ତଥା ଅନ୍ୟ ପାରିବାରିକ ଆୟୋଜନ ଗୁଡ଼ିକର ଆନନ୍ଦ ବଢ଼ିଯାଏ ତଥା ପ୍ରତ୍ୟେକ ସମୟ ପରିବାରରେ ଧୁମଧାମ ଓ ସୁଖର ବାତାବରଣ କାଏମ କରିଥାଏ। ପ୍ରେମର ଡୋରିକୁ କେବେ ଛିଣ୍ଡେଇବା ଉଚିତ ନୁହେଁ, କାରଣ ଯଦି ଏହା ଥରେ ଛିଣ୍ଡିଯାଏ ତ ପୁଣି ଦ୍ୱିତୀୟ ଥର ଯୋଡ଼ି ହୁଏ ନାହିଁ ଏବଂ ଯୋଡ଼ିଲେ ମଧ୍ୟ ସେଥିରେ ଗଣ୍ଠି ପରି ରହିଯାଏ। ଯଦି ନବବିବାହିତ କଥା କୁହାଯାଏ ତ ଏଥିରେ ଗଣ୍ଠି ପଡ଼ିବାର ସମ୍ଭାବନା ଅଧିକ ଥାଏ, କାରଣ ଆରମ୍ଭରେ ଏହା ଟିକିଏ କଷ୍ଟ ଦେଇଥାଏ। ସମ୍ପର୍କର ଗଣ୍ଠି ଭଲା ବାହାରକୁ ଦେଖା ନଯାଉ ପଛେ, କିନ୍ତୁ ମନରେ ତ ଗଣ୍ଠି ପଡ଼ି ଯାଇଥାଏ। ଆମର ବୁଝାମଣା ଦ୍ୱାରା ଏହି କୋମଳ ସମ୍ବନ୍ଧ ସୁଦୃଢ଼ ହୋଇପାରେ। ଯଦି ଆମ ମଧ୍ୟରେ ଏପରି ସୁଦୃଢ଼ ସମ୍ବନ୍ଧ ମୂଳଦୁଆ ପକାଇବା ପାଇଁ ଚାହୁଁଛେ, ତ ଆମେ ଆତ୍ମବିଶ୍ଳେଷଣ କରି ବିବାହିତ ପାରମ୍ପରିକ ଦିନରୁ ହିଁ କେତେକ ଅଭ୍ୟାସ ଛାଡ଼ିବାକୁ ପଡ଼ିଥାଏ। କେତେ ଥର ତ ଆମର ଅଭ୍ୟାସ ଉତ୍ତମ ସମ୍ପର୍କରେ ଗଣ୍ଠି ପକାଇବାର କାମ କରିଥାଏ। ଯଦି ଆମେ ସମୟ ଥାଉ ଥାଉ ସେହି ଅଭ୍ୟାସ ଗୁଡ଼ିକ ପ୍ରତି ଜାଗରଣତା ପାଳନ କରିବା, ତ ଆମେ ନିଜର ସମ୍ବନ୍ଧର
ବଗିଚାକୁ ଉଜାଡ଼ିବାରୁ ରକ୍ଷା କରିପାରିବା। କେତେକ ପତ୍ନୀଙ୍କର ସ୍ୱଭାବ ହେଉଛି ଯେ ସେମାନେ ତ ଭଜନ ବଡ଼ ପ୍ରେମପୂର୍ବକ ପ୍ରସ୍ତୁତ କରନ୍ତି, କିନ୍ତୁ ଭଜନ କରାଇବା ସମୟରେ ସେମାନେ ଦିନଯାକର ଅଭିଯୋଗକୁ ପରଷି ଦିଅନ୍ତି, ଯାହାଦ୍ୱାରା ପତିଙ୍କ ମନ ଖରାପ ହୋଇଯାଏ। ଏହା ସହିତ ପତ୍ନୀ ଏହା ମଧ୍ୟ ଚାହୁଁଥାନ୍ତି ଯେ ପତି ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭଜନର ପ୍ରଶଂସା କରନ୍ତୁ। ଆୟୁର୍ବେଦ କହେ ଯେ ସେହି ଅନ୍ନ ଆମ ଶରୀର ପାଇଁ ହିତକାରୀ ହୋଇଥାଏ, ଯାହାକୁ ଆମେ ଶାନ୍ତିପୂର୍ବକ ଖାଇଥାଉ। ଅଭିଯୋଗ ବା ଆବେଶ ଅବସ୍ଥାରେ କରାଯାଇଥିବା ଭଜନ ସ୍ୱାସ୍ଥ୍ୟବର୍ଦ୍ଧକ ନ ହୋଇ ଗ୍ୟାସ୍, ଏସିଡ୍ ଓ ଅଜୀର୍ଣ୍ଣ ଭଳି ସମସ୍ୟାଗୁଡ଼ିକୁ ଜନ୍ମ ଦେଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ ଶାନ୍ତିପୂର୍ବକ ଭଜନ ପରଷିବା ଏବଂ ଖାଇବାର ଆନନ୍ଦ ନେବା ଉଚିତ। ନିଜ ମନର କଥା ପାଇଁ ଆମେ ଅନ୍ୟ ସମୟ ନିର୍ଣ୍ଣୟ କରିବା ଉଚିତ। ପତି ପତ୍ନୀଙ୍କୁ ଦୁଇ ନୁହେଁ ବରଂ ଏକ ଏକକ ସ୍ୱୀକାର କରାଯାଇଛି। ଏହି ଦୁଇ ଜଣଙ୍କ ମଧ୍ୟରେ ଆସୁଥିବା ପ୍ରତ୍ୟେକକୁ ମଣିଷ ହିଁ କୁହାଯାଏ। ତାହା ଭଲା ସେମାନଙ୍କର ପିଲାଛୁଆ ହୁଅନ୍ତୁ, ପିତାମାତା ହୁଅନ୍ତୁ ଅଥବା ଭାଇ ଭଉଣୀ। ଦୁଇ ଜଣଙ୍କ ମଧ୍ୟରେ ଏପରି ବହୁତ କଥା ଥାଏ ଯାହା କୌଣସି ତୃତୀୟ ବ୍ୟକ୍ତି ଆଗରେ ଚର୍ଚ୍ଚା କରିବା ଆଦୌ ଉଚିତ ନୁହେଁ। ଏହା କରିବା ଦ୍ୱାରା ସମ୍ପର୍କର ବିଶ୍ୱସନୀୟତାକୁ ବିପଦରେ ପକାଇଥାଏ। ପତି ପତ୍ନୀଙ୍କୁ ପରସ୍ପର କଥା ବାହାରକୁ ଯିବା ଉଚିତ ନୁହେଁ, କିନ୍ତୁ କେତେକ ଝିଅ ନିଜର ମା, ଭାଉଜ ବା କୌଣସି ସଖୀ ସହିତ ଭାବନାତ୍ମକ ରୂପେ ଏତେ ଯୋଡ଼ି ହୋଇଯାନ୍ତି ଯେ ସେମାନେ ପରସ୍ପର ମଧ୍ୟରେ ହୋଇଥିବା କଥା ସେମାନଙ୍କୁ କହିଦିଅନ୍ତି। ପତିଙ୍କୁ ଏହି କଥାରେ ସେତେବେଳେ ଅନୁଭବ ହୋଇଥାଏ ଯେତେବେଳେ କଥା କଥାରେ ବା ହାବଭାବରେ ସେହି କଥାଗୁଡ଼ିକ ବାହାର ଲୋକମାନଙ୍କ ଠାରୁ ଶୁଣିବାକୁ ମିଳିଥାଏ। ପତ୍ନୀଙ୍କର ଏପରି ଦୁଷ୍ଟାମି ଯୋଗୁଁ ପତିଙ୍କର ତାଙ୍କ ଉପରୁ ବିଶ୍ୱାସ ଉଠିଯାଏ ଏବଂ ସେ ଗୋପନୀୟ ଓ ମହତ୍ତ୍ୱପୂର୍ଣ୍ଣ କଥା ପତ୍ନୀଙ୍କୁ କହିବା ବନ୍ଦ କରିଦିଅନ୍ତି। ପରସ୍ପର ବିଶ୍ୱାସ ଦାମ୍ପତ୍ୟ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଓ ଆବଶ୍ୟକନୀୟ ଗୁଣ ହୋଇଥାଏ। ପ୍ରେମର ଡର ପରି ବିଶ୍ୱାସର ଡର ମଧ୍ୟ ଛିଣ୍ଡିଗଲେ ପୁଣି ଯୋଡ଼ି ହୋଇନଥାଏ। ତେଣୁ ଏହାକୁ ଜୀବନ୍ତ କରିବା ଏକାନ୍ତ ଆବଶ୍ୟକ। ବିବାହ ନାମକ ସମ୍ବନ୍ଧ ସେତେବେଳେ ସାର୍ଥକ ହୋଇଥାଏ ଯେତେବେଳେ ସେଥିରେ ଗୋଟିଏ ତୁ ଓ ଗୋଟିଏ ମୁଁ ବାନ୍ଧି ହୋଇ ଆମେ ହୋଇଯାଏ। ପୁଣି ସେଥିରେ କିଛି ତୋର ବା ମୋର ହୋଇନଥାଏ, ଆମର ହୋଇଥାଏ। ତେଣୁ ବିବାହରେ ଏପରି ହୋଇନଥାଏ। ବୁଝିବାକୁ ହେବ ଯେ ତାହା ବିବାହ ନୁହେଁ, ବାସ୍ ଏକ ଚୁକ୍ତିନାମା ମାତ୍ର। ଏହି କଥାକୁ ହୃଦୟଙ୍ଗମ କରି ଆମକୁ ନିର୍ଣ୍ଣୟ କରିବାକୁ ହେବ ଯେ ଆମର ଦାମ୍ପତ୍ୟ ଜୀବନର ମୂଳଦୁଆ ପ୍ରେମ, ବିଶ୍ୱାସ ଓ ସମର୍ପଣ ଉପରେ ରହିବ ଅଥବା ତୋର ମୋର ସ୍ୱାର୍ଥପର ବିଚାର ଉପରେ। ପରିବାରରେ ସମ୍ବେଦନା, ଭାବନା ଏବଂ ଦୂରଦର୍ଶୀ ବିବେକଶୀଳତାର ପ୍ରମାଣ ବଢ଼ାଇବା ଉଚିତ।